ନାଇଁ ମୋ ଆଇ, ତୁମେ ବା କହିଥିଲ ସବୁ ପାଠ ଛାଡ଼ିକି ହୋମୱାର୍କ କରିକି ଆସିବ। ଆମେ ସବୁ ପାଠ କରିଛୁ, ହୋମୱାର୍କ ବି ଛାଡ଼ି ଦେଇଛୁ, ଖାଇଛୁ ପିଇଛୁ, ସବୁ କରିକି ଆଇଛୁ। ଏବେ ତମେ ଖାଲି ଆମକୁ ଗୋଟେ ସୁନ୍ଦର ଗପ দিয়ে କୁହ, ଆମେ ଖାଲି ଶୁଣିବୁ। ଆରେ ପିଲାମାନେ, ଏଇ ଗପ କହିବି। ମୋ ଦେହଟା ତ ଭଲ ନାହିଁ। ହଉ, ଗପ ତ କହିବି, କିନ୍ତୁ ଆଜି କହିବିନି। ଆଉ କୋଉ ଦିନ ଦେଖିକି କହିବା। କିନ୍ତୁ ଆଜି ମୁଁ କିଛି କୌତୁକିଆ ଅଜବ ଅଜବ ପ୍ରଶ୍ନ ପଚାରିବି। ତମେ ମାନେ ସବୁ ଉତ୍ତର ଦବ। ଯିଏ ସଠିକ ଉତ୍ତର ଦବ, କାଲି ସଞ୍ଜୟ ଦୋକାନରେ କିଟକାଟ ଚକୋଲେଟ ଗୋଟେ ଲେଖା ଦେବି। ଏବେ ଚାଲ ପ୍ରଶ୍ନ ପଚାରୁଛି, ତମେ ସବୁ ରେଡି ହେଇଯାଅ। ଝଟ ଝଟ ଉତ୍ତର ଦେଇଦବ, ସୁନା ପିଲା ହେଇଯିବ ନା କଣ କହୁଛ? ଚାଲ ଚାଲ, କହିଲ ଦେଖି। ସାଧାରଣତଃ ସମସ୍ତଙ୍କର ପେଟର ପାକସ୍ଥଳୀ ଥାଏ, କିନ୍ତୁ କେଉଁ ଜୀବର ମୁଣ୍ଡରେ ପାକସ୍ଥଳୀ ଥାଏ? ଆଲେ ଆଲେ, ପେଟରେ ପାକସ୍ଥଳୀ ନ ରହିକି ମୁଣ୍ଡରେ ପାକସ୍ଥଳୀ? ଆଏ ସିଏ କିଏ କି? ହଁ, এই ପ୍ରଶ୍ନର ଉତ୍ତର ମୁଁ ଜାଣିଛି। ସିଏ ହେଲା ଚିଙ୍ଗୁଡ଼ି। ଉତ୍ତର ଦେଇ ଦଉଛି। ହଉ ହଉ, ସୁନା ଝିଅ ସୁନା ଝିଅ। ଆଚ୍ଛା କହିଲ ଦେଖି, ଆମେ ସାଧାରଣତଃ ନାକ ବାଟେ ନିଶ୍ୱାସ ନେଇଥାଉ, କିନ୍ତୁ କେଉଁ ଜୀବ ଆଖି ବାଟେ ଆଉ ନାକ ବାଟେ ନିଶ୍ୱାସ ନେଇଥାଏ? ଆଏ, ଇଏ ବା ହରିଣ। ହରିଣ ଆଖି ବାଟେ ଆଉ ନାକ ବାଟେ ବି ନିଶ୍ୱାସ ନେଇଥାଏ। କିଛି ଜଣା ନାହିଁ, କିଛି ଆସିବନି ବୋଲି। ହଉ ହଉ, ମୁଁ ଏବେ ଆଉ ଗୋଟିଏ ଅତି ସୁନ୍ଦର କୌତୁକିଆ ପ୍ରଶ୍ନଟେ ପଚାରିବି, ତମେ ତାର ଉତ୍ତର ଦିଅ। କେଉଁ ପତଙ୍ଗ ଲାଞ୍ଜ ବାଟେ ଦେଖିପାରେ? ହଉ ହଉ, ମୁଁ ଆଉ ଗୋଟିଏ ପ୍ରଶ୍ନ ପଚାରୁଛି, କହିଲ ଦେଖି। ସାଧାରଣତଃ ଜୀବଜନ୍ତୁଙ୍କର ରକ୍ତର ରଙ୍ଗ ଲାଲ ଅଟେ, କିନ୍ତୁ କେଉଁ ପ୍ରାଣୀର ରକ୍ତର ରଙ୍ଗ ଧଳା ଅଟେ? ସେମାନେ ହେଲେ ବିଭିନ୍ନ କୀଟ ପତଙ୍ଗ, ଯଥା ମହୁମାଛି, କଙ୍କଡ଼ା ବିଛା, ଅସରପା, ଝିଣ୍ଟିକା। ଏଇମାନଙ୍କ ରକ୍ତ ସବୁ ବା ଧଳା। ନଈର ପୁଚ୍ଛରେ କେତୋଟି ଚନ୍ଦ୍ରିକା ଅଛି? ନଈର ପୁଚ୍ଛରେ 18ଟି ଚନ୍ଦ୍ରିକା ଅଛି। କେଉଁ ପକ୍ଷୀର ଦାନ୍ତ ଅଛି? ବାଦୁଡ଼ି। ବାଦୁଡ଼ିର ଦାନ୍ତ ଅଛି। ଏଇଟା ମୋର ଶେଷ ପ୍ରଶ୍ନ। କହିଲ ଦେଖି, କେଉଁ ପ୍ରାଣୀର 8ଟି ଗୋଡ଼ ଅଛି? ଏଇଟା ମୁଁ କହିବି। ଅକ୍ଟୋପସ୍। ଅକ୍ଟୋପସର 8ଟି ଗୋଡ଼ ଅଛି। ଆରେ ବାଃ, ସବୁ ତମେ ଜାଣିଛ ରେ ପିଲେ, ତମେ ସବୁ ଜାଣିଛ। ହଉ ହଉ, ଏମିତି ମନ ଦେଇ ସବୁବେଳେ ପାଠ ପଢିବ। ଆମ ଦେଶ ବିଦେଶ, ପଶୁ ପକ୍ଷୀ, କୀଟ ପତଙ୍ଗ ସବୁ ବିଷୟରେ ଜାଣିବ, ଆଉ ପରସ୍ପର ମଧ୍ୟରେ ଆଲୋଚନା ବି କରିବ। ହଉ, ଏବେ ଘରକୁ ଯାଅ, କାଲି ସନ୍ଧ୍ୟା ବେଳେ ଝଟିକି ପଳେଇ ଆସିବ। ଗୋଟେ ବଢିଆ ଗପଟା ତମ ମାନଙ୍କୁ କହିବି।